ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖ। ଅଭ୍ୟାସ କ'ଣ ମୁଁ ତମମାନଙ୍କୁ କହୁଛି, ଆଉ କ୍ରିଏଟର ଲାଇଫ ବି ତମମାନଙ୍କୁ ନିହାତି ମୁଁ ବୁଝେଇବି। ଗୋଟେ ଜିନିଷ ଅଭ୍ୟାସ କର ନାହିଁ, ଆଉ ଗୋଟେ ଜିନିଷ ଭିଡ଼ିଓ କେବେ କର ନାହିଁ। ଯେଉଁମାନେ ଭିଡ଼ିଓ କରୁନାହାନ୍ତି ଭିଡ଼ିଓ ଟୋଟାଲ କର ନାହିଁ। କାହିଁକି ଜାଣିଛ? ମୁଁ ତମକୁ ଭଲସେ ବୁଝାଉଛି। ଜଣେ ମଦ ପିଇଲା, ଜଣେ ଗଞ୍ଜେଇ ଖାଇଲା, ଜଣେ ବିଡ଼ି ଟାଣିଲା, ଜଣେ ସିଗାରେଟ ଖାଇଲା, ଜଣେ ପୁଡ଼ିଆ ଖାଇଲା। କ'ଣ ପାଇଁ ଖାଉଛନ୍ତି? ତାଙ୍କ ଲାଇଫରେ କଷ୍ଟ ଥାଏ, କଷ୍ଟ ନଥାଏ, ତାଙ୍କର ଅଭ୍ୟାସ ଥାଏ। ଅଭ୍ୟାସ ଥିଲେ ହିଁ ଏସବୁ ହୋଇଥାଏ। ଗୋଟେ ପୁଅ ଜଣକୁ ପିଟିଲା, ହାତ ଉଠେଇଲା ପ୍ରଥମ ଥର ବୋଲି ଗୋଟେ ମଣିଷ କି ଗୋଟେ ବାପା କି ଭାଇକୁ ହାତ ଉଠେଇଲା, ଥରେ ହାତ ଉଠେଇଲା ତ ଉଠଉଥିବ, ଚ୍ୟାଲେଞ୍ଜରୁ କରୁଛି। ଗୋଟେ ଜିନିଷ ଭୁଲ କଲା, ସେ ଭୁଲ କରୁଥିବ। ଗୋଟେ ଚୋର ଗୋଟେ ଜିନିଷ ନେଲା, ସେ ନେଉଥିବ। ଏଇଟା ଅଭ୍ୟାସ କୁହାଯାଏ। ସେଥିପାଇଁ ମୋର ବିଶେଷ ଅନୁରୋଧ ଯେ ଅଭ୍ୟାସ ଗୋଟେ ଜିନିଷ କର ନାହିଁ। ଅଭ୍ୟାସ କରିଛ ତ କରୁଥିବ। ଏବେ ଦେଖ, ମୁଁ ନିଜେ କହୁଛି, ମୁଁ ଗୋଟେ ଅଭ୍ୟାସ କଲି, ଭିଡ଼ିଓ କରିବାର ଅଭ୍ୟାସ କଲି। ମୁଁ ଭିଡ଼ିଓ ଡେଲି ପୋଷ୍ଟ କରେ, ସେଇଟା ଗୋଟେ ଅଭ୍ୟାସ ହେଲା ମୋର। ମୁଁ ସକାଳେ ଭାତ ଖାଏ କି ନ ଖାଏ, କିନ୍ତୁ ମୁଁ ସକାଳେ ଭିଡ଼ିଓ ପୋଷ୍ଟ କରିବି। କ'ଣ ପାଇଁ? ଅଭ୍ୟାସ ହେଇଯାଇଛି। ତମେ ଭିଡ଼ିଓ କରୁଥିବ, ଆଉ ଗୋଟେ ଦିନ ବନ୍ଦ କଲ, ତମର ମାଇଣ୍ଡ କୁଆଡ଼େ କେମିତି ଢୁକି ଯାଇଥିବ ତମେ ବି ଜାଣିବ ନାହିଁ। ତମେ ଡେଲି ମଦ ପିଉଛ, ହଠାତ୍ ଗୋଟେ ମଦ ପିଇବା ପାଇଁ ବନ୍ଦ ହବ, ତମେ କେମିତି ହବ? ମାଇଣ୍ଡ ପୁରା ଭାଇବ୍ରେସନ ହବ। ବୁଝୁଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି। ଭଲ କଥା କହୁଛି, କିଛି ଖରାପ ହଉନାହିଁ। ଅଭ୍ୟାସ କଲ ତ ମୁଁ କ'ଣ କହିବି, ବୁଝିବ ଏତେ ସାରା। ସେଥିପାଇଁ ଗୋଟେ ଜିନିଷ ମୁଁ ତମମାନଙ୍କୁ କହୁଛି, ଅଭ୍ୟାସ ପରି ଜିନିଷ କେବେ କର ନାହିଁ। ଗୋଟେ ଝିଅକୁ, ଇମ୍ପୋର୍ଟାଣ୍ଟ କଥା, ଲଭ୍ ଷ୍ଟୋରି, ଗୋଟେ ଝିଅକୁ କଥା ହେବା ପାଇଁ ତମେ ଅଭ୍ୟାସ ହେଲ। ଗୋଟେ ଝିଅକୁ କଥା ହଉଥିବ ଡେଲି, ଦିନ ରାତି। ହଠାତ୍ ଗୋଟେ ସେ ଝିଅ କଥା ହେବା ବନ୍ଦ କଲା, ତମେ କ'ଣ କର? କ'ଣ କରବ? ଏମିତି ଏକା। ସେଥିପାଇଁ ଯାହା ଅଛ ଠିକ ଅଛ, ସରି ମିଷ୍ଟେକ୍ ହେଲା, ଯାହା ଅଛ ଠିକ ଅଛ। ଅଭ୍ୟାସ କର ନାହିଁ ହେଲା। ଯେଉଁ ଜିନିଷ କର ନାହିଁ। ମୁଁ ସଡନଲି ପଳେଇ ଆଇଲି ୟୁଟ୍ୟୁବରେ। ନିହାତି ଜାରି ରଖ। ରହିଲି, ଧନ୍ୟବାଦ। ଜୟ ଓଡ଼ିଶା, ଜୟ କନ୍ଧମାଳ।